ଅଣ୍ଟା ନଇଁ ଯାଇଛି, ଚମ ଧୁଡ଼ୁ ଧୁଡ଼ୁ। ବୟସ 80 ପାର ହେବ, ତଥାପି ପେଟ ଆଗରେ ହାର ମାନିଛି ବାର୍ଦ୍ଧକ୍ୟ ଯନ୍ତ୍ରଣା। ବୟସ ଦାଉ ସାଧୁଛି ଆଉ ପେଟ ଭୋକ ଖୋଜୁଛି। ହେଲେ ଦିକି ଦିକି ହୋଇ ଜଳୁଥିବା ଏଇ ଛୋଟିଆ ଚୁଲି ଆଉ ସେ ଭଙ୍ଗା କଡ଼େଇରେ ଟକମକ୍ ହୋଇ ଫୁଟୁଥିବା ତେଲ ଏଇ ବୁଢ଼ୀ ମାଉସୀର ପେଟ ନୁହେଁ, ବରଂ ଗ୍ରାହକଙ୍କ ପେଟ ପୂରାଇବ। ଆଜ୍ଞା ହଁ, ଇଏ ହେଉଛନ୍ତି ପଦ୍ମପୁର ବ୍ଲକ ଜିରା ଗ୍ରାମର ଅମ୍ବିକା ଦାସ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଆଉ ଗୋଟିଏ ଝିଅ। ଅଜଣା ରୋଗରେ ସ୍ୱାମୀ ଏବଂ ବଡ଼ ପୁଅ ଏବେ ଆରପାରିରେ, ସାନ ପୁଅ ସହ ରହି ଦିନ କାଟୁଛନ୍ତି ଅମ୍ବିକା। ବୁଢ଼ୀଟା 80 ବର୍ଷ ହେଲା କଷ୍ଟ ପଡ଼ିକିରି ଦୋକାନ ବାଡ଼ି କରି ବଞ୍ଚୁଛି, ତାର ସରକାର ସବୁ ସାହାଯ୍ୟ ହେଉଛି ତାକୁ, ଆଉ ତାକୁ କ'ଣ ଟିକେ ସାହାଯ୍ୟ କରିଥିଲେ ବୁଢ଼ୀଟା ଭଲ ଭାବରେ ଚଳିଥାନ୍ତା। ଆଉ ଗରିବ ହୋଇଛି ବୁଢ଼ୀ, ସବୁବେଳେ ନିଆଁରେ ଘାଣ୍ଟି ହେଇକିରି ଫାକୁଡ଼ି, ବରା ଆଉ ଭାଜି, ଟଙ୍କାଟି ଲାଗା ଭାଜି ବିକିକିରି ସେ ଚଳୁଛି, ପେଟ ପାଇଁ ବୋଲି କଷ୍ଟ ପଡ଼ୁଛି। ଇଏ ବୁଢ଼ୀଟା ବେଶୀ ଅବସ୍ଥାରେ ଭାଜି କରିକିରି ଚଳୁଛି, ତା ନାଁ ହେଉଛି ଅମ୍ବିକା ଦାସ, ଜାଣିଦେବେ ଆମର ଜିରା ଗ୍ରାମରେ କିଛି ହେଲେ ସରକାର ସାହାଯ୍ୟ କରିବ ବୋଲି ସେ ଭଲ ଥାଇବ। ସତରେ କର୍ତ୍ତବ୍ୟ ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ବୟସ ସିନା ତାଙ୍କର 80 ପାର ହେଲାଣି, ହେଲେ କାହା ଉପରେ ନିର୍ଭର କରନ୍ତି ନାହିଁ ଅମ୍ବିକା। ସାନ ପୁଅ ଗାଁ ଗାଁ ବୁଲି ବେପାର କରୁଥିବା ବେଳେ ତା ଉପରେ ବା ବୋଝ ହୋଇଥାନ୍ତେ ସେ କେମିତି, ତେଣୁ ନିଜେ ଏକ ଭଙ୍ଗା କୁଡ଼ିଆଟିରେ ଜଳଖିଆ ବିକ୍ରି କରି ରୋଜଗାର କରୁଛନ୍ତି। ନା ତାଙ୍କର ପ୍ରଚଣ୍ଡ ଖରାକୁ ଖାତିର ଅଛି, ନା ନିଆଁ ଧାସକୁ ଅଛି ଭୟ। ମୁଣ୍ଡ ଝାଳକୁ କାନିରେ ପୋଛି ନିଜ ହାତ ଖର୍ଚ୍ଚ କରିବା ପାଇଁ ଦିନକୁ 200 ଟଙ୍କା ଖର୍ଚ୍ଚ କରି ପ୍ରାୟ 50 ଟଙ୍କା ଲାଭ ପାଆନ୍ତି ଅମ୍ବିକା। ପରିଣତ ବୟସରେ ମଧ୍ୟ ମନରେ ତାଙ୍କର ଅସୀମ ଦମ୍ଭ, ବଳ ଥିବା ଯାଏଁ ଏଭଳି ପକୁଡ଼ି ବିକ୍ରି କରୁଥିବେ ବୋଲି ପ୍ରକାଶ କରିଛନ୍ତି ଅମ୍ବିକା। କିସ୍ କରିବି, ପିଲାମାନେ ଯୋଡ଼େ ତାଙ୍କର କୁଟୁମ୍ବ ସାଙ୍ଗେ ତାଙ୍କ ବଞ୍ଚାଉ ସରି, ଏମିତି ବଧା ବଧି ଯେଉଁଟା କରୁଛି, ବିକା ବିକି କରିକି ମୁଇଁ ତାଙ୍କୁ ମାଗୁନି, ମୁଇଁ ତାଙ୍କୁ ଦଉନି ବାପା, ଏମିତି କଷ୍ଟରେ ବଞ୍ଚୁଛି। ଆଉ ନଥିବା ଲୋକ ବାପା ବେଶୀ ନଥିବାର, ମା ନଥିବା ଲୋକ, ଭାଇମାନେ ନଥିବାର, ଟିକେ ସାହାଯ୍ୟ କରିଥିଲେ ହେଇଥା ସରକାର ଆଉ ଇଏ ମା କାହାକୁ। ପରିଣତ ବୟସରେ ଅମ୍ବିକା ତାଙ୍କର ଏହି ସ୍ୱାବଲମ୍ବୀ ହେବା ନିଶା କିଛି ପଥଭ୍ରଷ୍ଟ ସମାଜକୁ ନିଶ୍ଚିନ୍ତ ଭାବେ ଏକ ଉଦାହରଣ। ରାୟଗଡ଼ା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।